ଯେମିତି କାହାର କିଛି ଅସୁବିଧା ନ ହେଉ, ସେଇଥିପାଇଁ ସରକାର ଏଇଟାକୁ ଆରମ୍ଭ କରିଥିଲେ। ତା ବିଷୟରେ ଆପଣ କହିବେ ଆଉ ଆପଣଙ୍କର ପରିଚୟଟା ଦେବେ। ମୋ ନାଁ ହେଉଛି ଆଲୋକ କୁମାର ପାଣିଗ୍ରାହୀ। ୱାର୍ଡ଼ ନମ୍ବର 22ର ମୁଁ ବିଜେଡ଼ି ସଭାପତି ଅଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଟା ବହୁ ଆଗରୁ ମଧ୍ୟ ଆରମ୍ଭ ହୋଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଯୋଜନା, ରକ୍ତ ପାଇଁ କୌଣସି ଲୋକ ଜଣେ ମୃତ୍ୟୁବରଣ ନ କରିବ, ସେଟା ବିଜୁ ଜନତା ଦଳର ଗୋଟେ ପ୍ରୟାସ, ରାଜ୍ୟ ସରକାରଙ୍କ ପ୍ରୟାସ। ସେଥିପାଇଁ ଏବେ ତ ସ୍ଥିତି ଯାହା ଏଇନେ ମହାମାରୀ ପାଇଁ, ତେଣୁ ରକ୍ତଭଣ୍ଡାର ଟିକେ ସମସ୍ୟା ସମସ୍ତେ ହେଉଥିଲା। ସେଥିପାଇଁ ଆମେ କ୍ରାନ୍ତି ଦିବସରୁ 9 ତାରିଖରୁ 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଯୋଜନା ଏବଂ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଆମ ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କ ନେତୃତ୍ୱରେ ଆଜି ଗଲାକାଲି ଉଦ୍ଘାଟନ ହେଇଥିଲା ପାର୍ଟି ଅଫିସରେ ଏବଂ ପ୍ରଥମ କରି ଆଜି ଆମର ଭରତପୁର ୱାର୍ଡ଼ ନମ୍ବର 22ରେ ଷ୍ଟାର୍ଟ ହେଲା। ଯେହେତୁ ଆପଣଙ୍କର ମାନେ ଯୁବକ ବହୁଳ କ୍ଲବ, ଆପଣଙ୍କର ଯୁବକମାନଙ୍କ ଭିତରେ ଏଇ ଯେଉଁ ରକ୍ତଦାନ ନେଇ ଉତ୍ସାହ କେମିତି ଦେଖୁଛନ୍ତି ଆପଣ? ବହୁତ ଉତ୍ସାହିତ ଆମେ ଅଛୁ। ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି। ତା ସାଙ୍ଗରେ ମଧ୍ୟ ମହିଳାମାନେ ବି ରକ୍ତଦାନ ବହୁ ପରିମାଣରେ କରିଛନ୍ତି ଏବଂ ଆମର ଏଇ ରକ୍ତଦାନ ଶିବିର ସମ୍ପୂର୍ଣ୍ଣ ସକ୍ସେସ୍। ଆଉ ପାଖାପାଖି କେତେ ୟୁନିଟ୍ ଆପଣ ଆଜି କଲେକ୍ଟ କରିଛନ୍ତି? ଆମକୁ ଟାର୍ଗେଟ୍ ଦିଆଯାଇଥିଲା 30ରୁ 50। ଆମେ 50 ୟୁନିଟ୍କୁ ଛୁଇଁ କରିଛୁ। ନାଇଁ, ପାଖାପାଖି ତ ଦେଖୁଛି ଆପଣଙ୍କ କ୍ଲବରେ ମେମ୍ବର ସଂଖ୍ୟା ବହୁତ ଅଧିକ, ବହୁତ ନାଇଁ, ଉତ୍ସାହୀ ଯୁବକ ଆମେ ଅଛନ୍ତି। ଆମେ ମୁଖ୍ୟତଃ ଏଇ ୱାର୍ଡ଼ ପାଇଁ ଆମେ ଯେତେବେଳେ ଆମ ପ୍ରିୟ ବିଧାୟକ କହିଲେ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିବା ଏବଂ ସେଥିରେ ଆମେ ଏତେ ଉତ୍ସାହିତ ହେଇଥିଲୁ, ଆମେ ହାରାହାରି 200 ଉପରେ ଏନରୋଲମେଣ୍ଟ କରିଦେଇଥିଲୁ। କିନ୍ତୁ ଯେହେତୁ ଗାଇଡ଼ଲାଇନ୍ ଅଛି ଯେ 50ରୁ ଅଧିକା ନିଆଯିବ ନାହିଁ, ଆଉ ସେଥିପାଇଁ ଆମେ 50 ରକ୍ତ ଦେଲୁ। ଏଇ ଯେଉଁ ପ୍ରକ୍ରିୟାଟା ଆପଣଙ୍କର ଆଗକୁ ଜାରି ରଖିବେ? ଏ ପ୍ରକ୍ରିୟା ଆମର ବିଧାୟକ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ଅଛି, ପ୍ରକ୍ରିୟା ରୋଟେସନ୍ ୱାଇଜ୍, ୱାର୍ଡ଼ ୱାଇଜ୍ ଇଏ ଚାଲୁ ରହିବ 15 ତାରିଖ ଯାଏ। ଏଇ ଆସନ୍ତା 15 ତାରିଖ ଯାଏ, ଅଗଷ୍ଟ 15 9 ଯାଏ। ତାରିଖରୁ 15 ତାରିଖ ଯାଏ ଏ ପ୍ରକ୍ରିୟା ଚାଲୁ ରହିବ। ତ ଏଇ ପାଖାପାଖି ଏଇ ଆଖପାଖର ଯେତିକି ଉତ୍ସାହୀ ଯୁବକ ଅଛନ୍ତି, ମହିଳା ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ଆସିକି ନିଜ ନିଜ ସ୍ୱେଚ୍ଛାକୃତ ଭାବେ ସମସ୍ତେ, ସମସ୍ତେ। ଧନ୍ୟବାଦ।